ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୋର ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରବିବାର, ଦ୍ୱିପହର 1 ବାଜିଛି। ଏବେ ମୁଁ ଆସିଛି ଦ୍ୱିପହରେ ଖାଇବା ତିଆରି କରିବାକୁ। ଆଜି ଅନେକ ଡେରି ହେଇଗଲାଣି, ସେଇଥିପାଇଁ ଭାବୁଛି ପନିର ରୋଲ୍ ଟିକେ ତିଆରି କରିନେବି। ଏଇ ଟିକେ ଦହି ନେଇଛି ଆଉ ସବୁ ଗୁଣ୍ଡ ମସଲା ଗୁଡ଼ା ନେଇଛି, ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସାଙ୍ଗରେ ଟିକେ ବିଟ୍ ଲୁଣ ନେଇଛି ଆଉ ଟିକେ ଗରମ ମସଲା ଗୁଣ୍ଡ ନେଇଛି। ସବୁ ମସଲା ଗୁଡ଼ା ମିଶାଇ ଦେଇକିରି ମୁଁ ତା ଦେହରେ ପନିର ଗୁଡ଼ା ଗୋଳେଇ ଦେଲି। ଅଳ୍ପ ଟିକେ ସୋରିଷ ତେଲ କଢ଼େଇରେ ଦେଇକି ଏଗୁଡ଼ାକୁ ମୁଁ ଭାଜି ନେବି। ଆଜି ବାହାରେ ବଢ଼ିଆ ଖରା ପଡ଼ିଛି। ସକାଳୁ ସକାଳୁ ଜଳଖିଆ ଖାଇ ତା ବାପା ତ ପଳେଇଛନ୍ତି। ଆଜି ଟିକେ ବାହାରକୁ ଯିବାର ଅଛି, ସେଇଥିପାଇଁ ଭାବିଲି ପରେ ରୋଷେଇ କରିବି। ଘର ଗୁଡ଼ାକୁ ଟିକେ ମଝିରେ ମଝିରେ ପରିଷ୍କାର ନ କଲେ ବହୁତ ନୁଙ୍ଗୁଡ଼ା ହେଇଯାଏ। ସକାଳୁ ଟିକେ ପରିଷ୍କାର କରୁଥିଲି, ସେଇଥିପାଇଁ ସବୁ କାମରେ ଡେରି ହେଇଗଲା। ପିଲାମାନଙ୍କର ସ୍କୁଲ କଲେଜ ଖୋଲି ଯାଇଛି, ତାଙ୍କ ପାଇଁ କିଛିଟା ଜିନିଷ କିଣିବାକୁ ପଡ଼ିବ। ଏଇଠି ରୁଟିରେ ମୁଁ ଟମାଟୋ ସସ୍ଟା ଲଗେଇଦେଲି ଆଉ ପନିରଟା ମୁଁ ଭାଜି ନେଇଛି। ଅନେକ ଦିନ ହେଲାଣି ପନିର ରୋଲ୍ ତିଆରି କରିନଥିଲି। ଆଉ ଯେତେବେଳେ ନିରାମିଷ ଖାଇବାକୁ ମନ ହୁଏ, ସେତେବେଳେ ପନିର ରୋଲ୍ ତିଆରି ହୁଏ। ଘରେ ଯଦି ରୋଲ୍ ତିଆରି ହେବ, ତାହେଲେ ସମସ୍ତେ ଖୁସି। ପିଲାମାନେ ବି ଖୁସି, ତା ବାପା ବି ଖୁସି, ମୋତେ ବି ଖୁବ୍ ଭଲ ଲାଗେ। ଅନେକ ପ୍ରକାର ରୋଲ୍ ଆମେ ତିଆରି କରିଛୁ, କିନ୍ତୁ ପନିର ରୋଲ୍ଟା ଭାରି ବଢ଼ିଆ ଲାଗେ ଖାଇବାକୁ। ଯେଉଁଦିନ ଭଲ ବାର ଥାଏ, ସେଦିନ କେତେବେଳେ ଚିକେନ୍, କେତେବେଳେ ଅଣ୍ଡା ଆଉ କେତେବେଳେ ପନିର ଦେଇକରି ଆମେ ରୋଲ୍ କରିକି ଖାଉ। ପନିରଟା ଖାଇବାକୁ ଏତେ ସ୍ୱାଦ ନ ଲାଗିଲେ ବି, ଯେତେବେଳେ ଆମେ ର୍ୟାପ୍ ବନେଇ ଦେଉ କିମ୍ବା ଆମେ ଏରକମ ରୋଲ୍ ବନେଇକି ଖାଉ, ତା ଭିତରେ ଅନେକ କିଛି ପଡ଼େ, ସେଥିପାଇଁ ପନିର ରୋଲ୍ଟା ଖୁବ୍ ସୁନ୍ଦର ଲାଗେ। ଏଇ ରୋଲ୍ଟା ବନଉ ବନଉ ଗୋଟେ କଥା ମନେ ପଡ଼ିଗଲା। ଗୋଟେ ଦିନ ବହୁତ ହି ମଜା ଘଟଣା ଘଟିଥିଲା। ଥରେ କ'ଣ ହେଇଛି, ଗାଁରେ ମୁଁ ଜଣଙ୍କ ଘରକୁ ଯାଇଥିଲି। ମୁଁ ଆଉ ମୋ ଭାଇ 2 ଜଣ ଯାଇଥିଲୁ। ଆଉ ସେତେବେଳେ ସେ ଭଦ୍ର ବ୍ୟକ୍ତି ବଜାରରୁ ଯାଇକି ପନିର କିଣିକି ଆଣିଥିଲେ। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ, ସିଏ ଜାଣିନାହାନ୍ତି ଯେ ପନିରଟା ଭଜା ହେଇକିରି ତରକାରୀ ହୁଏ ବୋଲି। ସିଏ ଭାବିଲେ ଏଇଟା କିଛି ଗୋଟେ ମିଠା। ମିଠା ଭାବିକିରି ସେ ରସଗୋଲା, ପାନତୁଆ ଆଉ ଯାହା ବି ଖାଇବାକୁ ଦେଇଛନ୍ତି, ତା ସାଙ୍ଗରେ ପନିରଟା ବି ଦେଇ ଦେଇଛନ୍ତି। ଆଉ ଯେତେବେଳେ ତାଙ୍କର ସ୍ୱାମୀ ଦେଖିଲେ ଯେ ପନିରଟା ବି ମିଠା ସାଙ୍ଗରେ ଦେଇ ଦେଇଛନ୍ତି, ସେତେବେଳେ ସେ ତାଙ୍କୁ କହିଲେ, "ଆରେ, ଏଇଟା ମିଠା ନୁହେଁ, ଏଇଟା ତ ପନିର, ଏଇଟା ଭଜା ହେଇ ତରକାରୀ ହୁଏ, ଏମିତି କାହିଁକି ଦେଇଛ?" ସେଇ କଥା ଯେତେବେଳେ ବି ମନେ ପଡ଼ିଯାଏ, ଖୁବ୍ ହସ ଲାଗେ। କଥା କହୁ କହୁ ପନିର ରୋଲଟା ବି ତିଆରି ହେଇଗଲା। ଏଇଠି ମୁଁ ଝିଅକୁ ଖାଇବାକୁ ଦେଇ ଦେଉଛି, କାହିଁକିନା ମୋତେ ଟିକେ ବାହାରକୁ ଯିବାକୁ ପଡ଼ିବ। ଆଜି ସନ୍ଧ୍ୟାବେଳେ ଆସିଛି ଘର ପାଇଁ କିଛି ଜିନିଷପତ୍ର ନେବାକୁ। ସ୍କୁଲ ପାଇଁ ଝିଅ କହୁଥିଲା ଗୋଟେ ବଟଲ ଆଉ ବ୍ୟାଗ୍ ଦରକାର। ଆଉ ବେଶୀ କୋଉଠି ବୁଲିବାକୁ ପଡ଼ିବନି, ସେ ଗୋଟେ ଦୋକାନରେ ଆମେ ସବୁ ଜିନିଷ ପାଇଯିବା। ଏଇ ଦୋକାନଟା ଆମ ଘର ପାଖରୁ ଖୁବ୍ ପାଖରେ। ଏ ଗୋଟେ ଦୋକାନରେ ସବୁ କିଛି ମିଳିଯାଏ ବୋଲି ମୁଁ ବେଶୀ ଭାଗ ଏଇ ଦୋକାନକୁ ହିଁ ଆସେ। ଯାହା ବି ଖୋଜ, ଏ ଗୋଟେ ଦୋକାନରେ ତମେ ସବୁ ପାଇଯିବ। ଆଉ ବେଳେବେଳେ ଏଇ ଦୋକାନଠାରେ ଏତେ ସୁନ୍ଦର ଅଫର୍ ଦିଏ ଯେ ପ୍ରତ୍ୟେକ ଜିନିଷ ଉପରେ 20ରୁ 30 ଟଙ୍କା କମ୍ ନିଶ୍ଚୟ ଥିବ। ଏବେ ମୁଁ ଆସିଛି ଅଟା ଯେଉଁଠି ମିଳେ। ଗୋଟେ ବସ୍ତା ମୁଁ ଅଟା ନେଇନେବି। ଆଉ ହେଇ ଦେଖନ୍ତୁ, ଏଇଠି ଆଶୀର୍ବାଦ ଅଟା ବି ଅଛି ଆଉ ଗଣେଶ ଅଟା ବି ଅଛି। ମୁଁ ସବୁବେଳେ ଆଶୀର୍ବାଦ ଅଟାଟା ନିଏ। ଆଉ ଏଇଥର ମୁଁ ଦେଖୁଛି ଏଇ ଦୋକାନକୁ ମୁଢ଼ିଟା ବି ଆସିଛି। ପ୍ରାୟ ପିଲାମାନେ ମୁଢ଼ିଟା ସନ୍ଧ୍ୟାବେଳେ କ୍ଷୀର ଦେଇକି ଖାଆନ୍ତି, ନହେଲେ ଝାଲ ମୁଢ଼ି ତିଆରି କରି ଖାଆନ୍ତି। ସେଇଥିପାଇଁ ଭାବୁଛି ଗୋଟେ ପ୍ୟାକେଟ୍ ନେଇଯିବି। ଆଉ ଯେତେବେଳେ ବି ଦୋକାନକୁ ଆସିଲେ ମିଠା ଦହି ନେଇକି ଯିବେ ହିଁ ଯିବେ। ମିଠା ଦହି ତ ଟେଷ୍ଟଟା କିନ୍ତୁ ଖୁବ୍ ବଢ଼ିଆ। ଏଇଠି ମ୍ୟାଗି ପ୍ୟାକେଟ୍ ଗୋଟେ ଥର ନେଇଗଲେ ପୁରା ମାସଟା ଚଳିଯିବ। ହେଇ ଦେଖନ୍ତୁ, 2 ଜଣ ଖୋଜି ଖୋଜି ଠିକ୍ ନିଜ ଜାଗାକୁ ପଳେଇ ଆସିଛନ୍ତି। ଆଉ ଛୋଟଟା ଏତେ ବଦମାସ, ତାକୁ ଚକୋଲେଟ୍ ନଦେଲେ ଘରକୁ ବି ଯିବ ନା, କହିବ ମୁଁ ଏଇଠି ଠିଆ ହେଇକି ରହିବି। ତାପରେ ନେଲେ ଟିକେ ମିଓନିଜ୍। ଆଉ ଏଇଠି ଦେଖ କି ବଢ଼ିଆ ସେଲ୍ ଲାଗିଛି ଡାଇଜେଷ୍ଟିଭ୍ ବିସ୍କୁଟ୍ ଉପରେ। ଗୋଟେ ପ୍ୟାକେଟ୍ ତ ନେଇକି ଯିବାକୁ ପଡ଼ିବ ତାଙ୍କ ପାଇଁ। ତା ବାପା ଏଇ ବିସ୍କୁଟ୍ ଗୁଡ଼ା ସକାଳେ ଚା ସାଙ୍ଗରେ ଖାଇବାକୁ ବହୁତ ଭଲ ପାଆନ୍ତି। ଏଇ ଦେଖନ୍ତୁ, ଏଇଠି ଖୋଜି ଖୋଜି ଗୋଟେ ଭଲ ଜିନିଷ ପାଇଗଲି। ଏଇ ଇୟରବଡ଼ଟା ବହୁତ ଦରକାର ଥିଲା ଘରେ। ଥରେ ଯଦି ଏଇ ଦୋକାନକୁ ପଶିଗଲ, ଏତେ ଭଲ ଭଲ ଜିନିଷ ତମେ ଦେଖିବାକୁ ପାଇବ ଯେ ଛାଡ଼ିକି ଯାଇ ବି ପାରିବନି। ଏଇ ଦେଖନ୍ତୁ, କ'ଣ ଗୋଟେ ଦେଖି ପକେଇଛି। ଏଇଟା ହେଉଛି ଷ୍ଟିକି ନୋଟ୍। ଖାତା ଉପରେ ଏକ୍ସଟ୍ରା ନୋଟ୍ ଲେଖିବାକୁ ଏବେ ଏଇଗୁଡ଼ା ଚିପକଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ବ୍ଲାକ୍ ବୋର୍ଡ ପେନ୍। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିଲାମାନଙ୍କ ପାଇଁ ଷ୍ଟେସନାରୀ ମିଳୁଛି। ଚାଲ, ଏବେ ଯିବା ଗୋଟେ ବ୍ୟାଗ୍ ଦେଖିବାକୁ। ଝିଅ କହୁଥିଲା ତାର ଗୋଟେ ବ୍ୟାଗ୍ ଦରକାର। ଦେଖିବା କୋଉଟା ପସନ୍ଦ ହୁଏ, ସେଇଟା ନେଇଯିବା। ଏଇ ଦେଖନ୍ତୁ, ବ୍ୟାଗ୍ଟା ପୁରା କ୍ୟାମେରା ପରିକା ଦେଖାଯାଉଛି। କେତେ ଡିଜାଇନର ବ୍ୟାଗ୍ ଆସିଛି। ଏଇଠି ଆସିଲା ମୋର ମନପସନ୍ଦ ଏରିଆ। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ହ୍ୟାଣ୍ଡବ୍ୟାଗ୍ ଗୁଡ଼ା ଟଙ୍ଗା ହେଇଛି। ଗୋଟେ ଥର ଏଇଠିକି ଆସିଲେ ଆଉ ଯିବାକୁ ହିଁ ଇଚ୍ଛା ହେବନି। ଆଉ ଏଇଠି ଟିକେ ବଟଲ ଗୁଡ଼ା ଆମେ ଦେଖିଦେବା। କୋଉଟା ତାର ପସନ୍ଦ ହେଉଛି ଦେଖିବି। ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ହେଉଛି ସାବୁନ କ୍ୟାସ୍। କେତେ ଡିଜାଇନ ବାଲା ସାବୁନ କ୍ୟାସ୍ ବାହାରିଲାଣି, ଦେଖିବାକୁ ଖୁବ୍ ସୁନ୍ଦର ଲାଗୁଛି। ଗୋଟେ ଫେସ୍ ୱାଶ୍ ଦରକାର ଥିଲା। ଭାବୁଛି ଲାକ୍ମିର ଏଇ ଫେସ୍ ୱାଶ୍ଟା ନେଇନେବି। ଅନେକ ସାଙ୍ଗ ମୋତେ ରେକମେଣ୍ଡ କରିଥିଲେ ଏଇ ଫେସ୍ ୱାଶ୍ଟା ନେବାକୁ। ଚାଲ, ଟୁକଟାକ କିଣାକଟା ହେଇଯାଇଛି, ଏବେ ଯିବା କିଛି ଖାଇବାକୁ। ଏବେ ଆସିଛନ୍ତି ସୁଗାର ଆଣ୍ଡ ସ୍ପାଇସ୍କୁ। ଏତେ ଗୁଡ଼ିଏ ଅପସନ୍ ଦେଖିକି ମୋତେ ବି ଇଚ୍ଛା ହେଲା କିଛି ଗୋଟେ ଖାଇବାକୁ। ଏଇଠି ମୁଁ ଗୋଟେ ନେଇ ନେଇଛି ମୁଁ ଭେଜିଟେବଲ୍ କଟଲେଟ୍, ଯୋଉଟାକି ମୋର ବହୁତ ଫେଭରାଇଟ୍। ଏଇଠି ସେମାନେ ଗୋଟେ ଗୋଟେ ଚିକେନ୍ ଆଉ ପନିର ପେଟିସ୍ ନେଇଛନ୍ତି। ତାହେଲେ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହବ ଗୋଟେ ନୂଆ ବ୍ଲଗ୍ରେ।